বৃক্ষ হি জীৱন বৃক্ষ আমাক দি থাকে শীতল বায়ু ফল ফুল আৰু অমজান যাদা জীৱন বঞ্চাইবাৰ সহায়ক হৈ কি কাটে ত কি পালন কৰে মহোৎসৱ হেলে এঠাই পুৰ জন্মদিনত পি বৃক্ষৰোপ কৰন কৰিছিল একম্প এয়া কেন্দ্ৰাপড়া জিলা অন্তৰ্গত ৰাজকনিকা ব্লক অধীন জাগুাইপডা গ্ৰাম পঞ্চায়ত হনুমান মন্দিৰ পৰিচৰ মধ্য কৰিে সে বহু দেদেৱী পীঠ স্কুল পৰিচৰ আৰু ৰাস্তাৰ উভয় পাৰশ্বৰ প্ৰায় দুইশৰু তিনিশ বৃক্ষৰোপণ কৰা ପରି ବୃକ୍ଷରୋପଣ କରି ଜାଗୁଳେପଡ଼ା ଗ୍ରାମର ବାସିନ୍ଦା ସଞ୍ଜୟ କୁମାର ବିଶ୍ୱାଳ ନିଜର ପୁତ୍ର ମାରୁତ ବିଶ୍ୱାଳଙ୍କର ଚତୁର୍ଥତମ ଜନ୍ମଦିନ ପାଳନ କରିଛନ୍ତି ପ୍ରଥମେ ହନୁମାନ ମନ୍ଦିରରେ ପୂଜାପାଠ କରିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ହନୁମାନ ମନ୍ଦିର ପରିସରରେ ଆରମ୍ଭ କରିଥିଲେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ମଣିଷମାନଙ୍କ ଉପକାରରେ ଆସୁଥିବା ଫଳନ୍ତି ତଥା ଫଳ ପୁଷ୍ପ ଯୋଗାଇଥିବା ବୃକ୍ଷରୋପଣ କରି ନିଜକୁ ବୃକ୍ଷରେ ଉତ୍ସର୍ଗୀକୃତ କରିବା ସହିତ ଆନନ୍ଦିତ ହୋଇଛନ୍ତି ତେବେ ଆସନ୍ତୁ ଶୁଣିବା ସେମାନେ କଣ କହୁଛନ୍ତି হচ্ছি সিদ্ধান্ত কুমার জেলা মুন্দ্রাপড় আসছে কথা হচ্ছে কেন প্রথমত আপনার স্বাগতম জনাছি আপনার দেখুথে আজিকাল যে যুগারে যুগে যেক কটা কার্যক্রম ম্যাক্সিম জায়গায় হাওছে ভালো জিনিস কিছু খরচা খারাপ নুয়ে কিন্তু আজিকার যে বায়ুমণ্ডল প্রদূষিত হোচে তাস্ত গরমর আপনার দেখিপা যেট্রে গরম জোরসর হাও বৃক্ষ রোপণটা একচুয়ালি আমি ছোটবেল জানিছে সমস্ত এই বিষয়ে অবগত যে বৃক্ষ হোচে আমার প্রকৃত বন্ধু ତ ଯେହେତୁ ଇଏ ହେଉଛି ଗୋଟେ ଛୋଟ ପିଲା ତ ଇଏ ଭଲ ମନ୍ଦ କିଛି ଜାଣିନି ଏ ବିଷୟରେ ଗଛ ଲଗା ବି କ'ଣ ଜାଣିନି କିନ୍ତୁ ଆମେ ଗୋଟେ ତା ମାନସିକର ଗୋଟେ ଏମିତି ଜିନିଷ ଗୋଟେ ଫିକ୍ସ କରାହେଉଛି ଯେମିତିକି ଭବିଷ୍ୟତରେ ୟା ଠାରୁ ତା ସାଙ୍ଗ ପିଲା ତା ପଡ଼ୋଶୀ ବା ସେ ବଡ଼ ହେଲା ପରେ ଗୋଟେ ଭଲ ପରିବେଶ ଗଠନ କରିପାରିବ ତ ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ ଆଉ ଇଏ ହେଉଛି ଆ ନା ମାରୁତି ଯିଏକି ମୋର ଇଏ ଭଣଜା ହେବ ଇଏ ତ ଆପଣଙ୍କର ରାଜକନିକା ଏରିଆ त से गे को म चाहु आगुकिना गोटे भन्नु परिवेश गठन गरौँ इ बर्ता गते दो समस्त केक काट्नु भन्नु जिनिस तासहित भिटे देखिटा निहाँ जरुरी म नै स्मिताजलि विश्व घर जुलैपडा पो मु मुति कुनै पो चार वर्ष आजिक चार वर्ष आरंभ होला ଆଉ ଆଜି ଏଇ ଶୁଭ ଅବସରରେ ସେ ତ ଭଗବାନଙ୍କ ଦାନ ପ୍ରଭୁ ବାବା ଶଙ୍କଟ ବଚନଙ୍କ ଦାନ ତାଙ୍କ ତାଙ୍କରି ଦ୍ୱାରା ହିଁ ସେ ମଙ୍ଗଳବାରରେ ହିଁ ଜନ୍ମ ହୋଇଛି ଆଉ ତାଙ୍କରି ପାଇଁକି ତାଙ୍କୁ ଉତ୍ସର୍ଗ କରିଦେଇଛି ତାଙ୍କ ପାଖରେ ସେ ସମାଜ ପାଇଁ କାମ କରିବ ବୋଲି ମୁଁ ବି ମୋର ମନେ ମନେ ପ୍ରତିଜ୍ଞା କରିଛି ଆମେ ଦୁଇଜଣ ତା ବାପା ଆଉ ମୁଁ ବି ତା ମାମା আৰু আজি সেই তামুবি মতে কথা কৈছিল কি দেই তেতিয়া গছ লগাই কেমি হ'ব মই ক'লি হা যে কোনো কাম ভাল কাম তাক ভাল উদ্দেশ্যেৰে লাগিব আৰু সমাজ সেৱা কৰিব খালি মোৰ পুহ নোহোৱা সমস্ত কৰিবি ম'পাই কৰিব দৰকাৰ নাই সেই বৃক্ষৰোপণ কৰিব মামা মামুঁ কয় লাগে কি বৃক্ষৰোপণ কৰো আৰু আজি এই সমস্ত আজিকালিটো সমস্ত ফেচন ডিজাইন হৈ গ'ল যে কি কি ক' কেতি কৰো কাহ অনুসৰণ কৰে এতিপি ক' ସମାଜର ମଙ୍ଗଳ କାମ କରିବ ଆଉ ମଙ୍ଗଳ କାର୍ଯ୍ୟ ହିଁ କରିବ ମୋର ଜୀବନ ଥିବା ପର୍ଯ୍ୟନ୍ତ ହିଁ ତାକୁ ଲଗଉଥିବି ତାକୁ ଆଗକୁ ବି ପ୍ରେରିତ କରୁଥିବି ତାକୁ ସମସ୍ତେ ବି ଆଶୀର୍ବାଦ କରୁଛନ୍ତି ତା ଜେଜେ ମାଆ ଆଉ ବାପା ମାଆ କକା ସମସ୍ତେ ଆଉ ଗାଁ ଗାଁରେ ସମସ୍ତେ ବି ଭଲ ପାଆନ୍ତି ସମସ୍ତେଙ୍କର ଆଶୀର୍ବାଦ ରହୁ ସେ ଯେମିତି ଆଗକୁ ଭଲ ମଣିଷ ହେଉ ଭଲ କାମ ସମାଜ ପ୍ରତି କରୁ ଆଉ ବୃକ୍ଷରୋପଣ ଆଜି ଦୁଇଶହ ଚାରା ମୁଁ ଶୁଣିଥିଲି ଦୁଇଶହ ଚାରା ଆସିଛି ବୋଲିକି ଗଛ ଲଗେଇବା ପାଇଁକି ସିଏ ବୃକ୍ଷରୋପଣ କରିଛି ଏଇଠି ଆମର ସ୍କୁଲ ସାମ୍ନାରେ ଆଉ ବାବାଙ୍କ ହନୁମାନ ମନ୍ଦିର ବାବାଙ୍କ ତାଙ୍କ ପଛରେ ଲାଗିଛି ଆଉ ଆଗକୁ ଆରବର୍ଷ ଆଉ କିଛି ଅଧିକ ଚାରା ଲଗାଇବିଦଲ୍ଲିକ ଜାଳେଇପଡ଼ା ଏକ ନିଆରା ପ୍ରୟାସ ଆମେ ଯେଉଁ ମାରୁତି ଯେଉଁ ଭାଇଙ୍କ ପୁଅ ଯେ ମାରୁତି ତାର ଯିଏ ଜନ୍ମବାର୍ଷିକ ଉତ୍ସବରେ ଆମେ ବୃକ୍ଷରୋପଣ ଇଏ କଲୁ ଆମ ଅଚିନ୍ତା ହନୁମାନ ପ୍ରାଙ୍ଗଣରେ ଏଇଟା ବହୁତ ବଡ଼ ମାନେ ପ୍ରାକୃତିକ ଉପରେ ବହୁତ ନ୍ୟାଚୁରାଲି ବହୁତ ବଢ଼ିଆ ପଦକ୍ଷେପ ଲୋକମାନେ ଏହା ପୂର୍ବରୁ କେକ୍ କାଟିକି ଇଏ କରନ୍ତି ତାଙ୍କ ଇଏ ଇଏ ହେଇପାରେ কিন্তু আমি এইটাক ভাল প্ৰয়াস কি বৃক্ষৰোপণ কৰি আগামী পিন্ধিপাই সবুজ ইপাৰ এই যিহেতু দেখিব পলুচন দিল্লী মুম্বাই চহৰৰে বহুত পলুচন থোৱা বেলেগ আমি বৃক্ষৰোপণ কৰি কিন্তু পলুচন কণ্ট্ৰোল কৰি পাৰিবা প্ৰাকৃতিক বঞ্চাই পাৰিবা বৃক্ষৰোপণ কলে আমুক মানে অক্সিজেন দিয়ে আমি সেইটা প্ৰয়াস কৰোঁ আপোনাৰ বি এই গছকু লগা মানে অক্সিজেন বি কৰো আৰু প্ৰাকৃতিক বি বন্ধু এইটাই বহুত বৰ বহুত বঢ়িয়া প্ৰয়াস আপোনালোক আয়ান কৰি আপোনাৰ বৃক্ষৰোপণ কৰোঁ ৰাজকনিকাৰু নুৰেখানৰ ৰিপৰ্ট কামেট টিভি